ଭାଇ ଭଉଣୀମାନେ ଏବଂ ଉପସ୍ଥିତ ଥିବା ସମସ୍ତ ମହାନୁଭବ, ଆଜି ଦ୍ୱିତୀୟ ଦିନ ରାତି କହୁଛି ପାହାନା, ସନ୍ଧ୍ୟା କହୁଛି ଟିକେ ରହିଯା। ଇଏ ଆଜି ଦ୍ୱିତୀୟ ଦିନର ଯାତ୍ରା। ଯାତ୍ରା ଆରମ୍ଭ ହେଲାଣି, ଶେଷ ହେଇନି, ଆରମ୍ଭ ହବାକୁ ଯାଉଛି। ପେଣ୍ଡାଲ ଯେତେବେଳେ ବନ୍ଧା ହେଇଛି, ନାଚ ହବ, ଗୀତ ହବ, ଆହୁରି ବାହାରିବ, ଡ୍ୟାନ୍ସିଂ ସ୍ପିରିଟ ଆହୁରି ବାହାରିବ, ରି ଏକ୍ସପ୍ରେସନ ଫ୍ରମ୍ ଦ ଫାଇନାଇଟ୍ ଟୁ ଇନଫାଇନାଇଟ୍ ଲେବୁଲ ପର୍ଯ୍ୟନ୍ତ ଚାଲିବ, ଜେନେରିକ କ୍ୟାରେକ୍ଟର ଚେଞ୍ଜ ହବ, ସବୁ ହବ। ମୋର ଗୋଟେ କଥା ମନେ ପଡ଼ୁଛି, ଶବ୍ଦର ଗୁହକ ସୃଷ୍ଟି କରିଥିବା ମାଇକ୍ରୋଫୋନ ଆଖିର ମାୟା ଜାଲରେ ସୃଷ୍ଟି କରିଥିବା ଏ ରଙ୍ଗୀନ ବର୍ଣ୍ଣାଳୀର ବଲ୍ର ଉଦ୍ଭାବକ ଥୋମାସ ମାଇକ୍ ଏଡିସନ ସେ ଥରେ କହିଲେ, ଆମେ ଜୀବନରେ କେବେ ହାରିନେ, ମଣିଷ ଜନ୍ମ ହେଇଛି ମାନେ ଜୀବନରେ କେବେ ହାରିନି। ଯେଉଁଦିନ ଆମେ ମାନିନବା ଆମେ ହାରିଯାଇଛେ, ସେଇଦିନ ଆମେ ହାରିଗଲୁ, ଆଉ ଗୋଟେ ଛୋଟ ପ୍ରୟାସ ଦରକାର ଜିତିବା ପାଇଁ। ହଜାର ଥର ଚେଷ୍ଟା କଲା ପରେ ସେ ଇଲେକ୍ଟ୍ରିକ୍ ବଲ୍ ପାଇଥିଲେ, 1500 ଥର ଚେଷ୍ଟା କଲା ପରେ ମାଇକ୍ରୋଫୋନ ତିଆରି କରିଥିଲେ। ତାଙ୍କୁ ଯେତେବେଳେ ମଲାବଳକୁ ପଚାରିଲେ, ଆପଣ ଜୀବନ ସାରା କେତେ କାମ କରିଛନ୍ତି, ଯେ 1042ଟା ଉଦ୍ଭାବନ କରିଛନ୍ତି, ପୃଥିବୀର ବୋଧେ ଆଉ କୌଣସି ବିଜ୍ଞାନୀ ଏତେ ବାହାର କରିନାହାନ୍ତି। ସିଏ କହିଲେ, ମୁଁ ଜୀବନ ସାରା କେବେ କାମ କରିନି, ଖାଲି ମନୋରଞ୍ଜନ କରିଛି, ମୋ ଜୀବନରେ କମ୍ପ୍ଲିଟଲି ମନୋରଞ୍ଜନ କରିଛି, ଏନ୍ଜୟମେଣ୍ଟ ଏନ୍ଜୟମେଣ୍ଟ ଏନ୍ଜୟମେଣ୍ଟ, ଏଣ୍ଟରଟେନମେଣ୍ଟ ଏଣ୍ଟରଟେନମେଣ୍ଟ ଏଣ୍ଟରଟେନମେଣ୍ଟ। ଆପଣମାନେ ମଧ୍ୟ ଯେତେବେଳେ ସ୍କୁଲରୁ ଯାଉଛନ୍ତି, କଲେଜରୁ ଯାଉଛନ୍ତି, ଏବଂ ଯେଉଁମାନେ ଘରକୁ ଯାଉଛନ୍ତି, ସେମାନେ ମଧ୍ୟ ଏଇଟା ଭାବିବା ଉଚିତ ଯେ ଆମେ ରୋବଟ୍ ନୁହଁ, ରୋବଟ୍ରେ ଜୀବନ ନଥାଏ, ଆମେ ମଣିଷ କେବେ ରୋବଟ୍ ହେଇପାରିବାନି। ତେଣୁ ଆମେ କିଛି ସମୟ ଟାଇମ୍ ସ୍ପେଣ୍ଡ କରିବା, ନିଜକୁ ରିଲାକ୍ସ କରିବା ପାଇଁ, କିଛି ଏଣ୍ଟରଟେନମେଣ୍ଟ ଥ୍ରୁରେ ନଲେଜ୍ ଗେନ୍ କରିବା ପାଇଁ। ମୁଁ ଅଭିନନ୍ଦନ କରୁଛି ଯେଉଁମାନେ ଆୱାର୍ଡ଼ ପାଉଛନ୍ତି, ଏବଂ ଯେଉଁମାନେ ଆୱାର୍ଡ଼ ପାଇନାହାନ୍ତି ସେମାନଙ୍କୁ ବି ମୁଁ ଅଭିନନ୍ଦନ କରୁଛି, କାହିଁକି ସେମାନେ ଭାବିବେ ଯେ କାଲି ତ ମୋ ସାଙ୍ଗ ପାଇଛି, ମୁଁ ବି ତାକୁ ଦେଖିକି ଚେଷ୍ଟା କରିବି। ମୋର ଗୋଟେ କଥା ମନେ ପଡ଼ୁଛି, ଗୋଟେ ରାଜା ଥିଲେ,